Kuchinda, Redhaipur, and Sadar, Manchokwasibe, Manchasinahibe. Vini Sarva Shakti Samanyate Tude, Tata Namaste Singhavahini, Arvedaya Adurushti, Sarvabhavarike Durge. Which prakara vartamane nuva aktaram sarahichi, human trafficking, erratic pickups, sanitation works, manual scavenger, witchcraft cases, bedridden cases, malnutrition cases, etato betito aujaha, someanu jai, amapakuku vulnerable su group aside, takumadhyame, potato posete paymantu, maiti pay, somosto dila processor, or somosto vivago, somosto line department coro, milito degre, e program, aramabo, tenu e program romucho desio, sokito abre, tomu bordonacoli. तो ये समस्त डिपार्टमेंट रो मिलित उद्योग रे जो कार्यक्रम रहइबो प्रति क्वार्टरली हो बा मासिके आउ सब डिपार्टमेंट रो नोडल अफसर मानकु जो को हम सब सिलेक्शन करिचु जिला हमें देखिबा पूर्ण आमो जिला रो गुटे नुवा इनिशिएटिव एटी जदि हमें समस्त मिलित उद्योग रे हमें मुमर प्रारंभिक वक्तव्य शेष करछि आमे ए जो सक्षम वार्ड ताकु टिके भलरे बुझिबा कथा आगरु बहुत कदर्ज्य भाषा व्यवहार करा जाउतला धीरे धीरे ताकु भिन्नक्षम बोली आमे कहिले किंतु आजि आउरी गुटे उपयुक्त शब्द जाकु आमे जिला प्रशासन गुटे प्रयास रे रखिछि सेटा होछि सक्षम कोनसी भिन्नक्षम व्यक्ति जे भी सक्षम एटा बहुत कम लोक जानते जैसे को मात्रा रे को क्षेत्र रे भिन्नक्षम हो पारती किंतु तांकर भी केतरा टैलेंट थाए जोटा कि आम प्रमोट करिबा कथा सेटा प्राय उणा अधिके समस्ते इग्नोर कर दे था गोटे भिन्नक्षम व्यक्ति कौनसी भी काम करी पारे जदि तार से फैकल्टीटा ठीक थी तार ब्रेन भितरे आमे तार टेस्टिंग करिबा कथा एवं से जो क्षेत्र तार सक्षम किंबा तार स्किल भल अच्छी ताकु प्रमोट करिबा कथा आमे केते बेले भाबिया कथा ने जे संपूर्ण हिसाब रे अक्षम एटा आज पर्यंत जो गोटे चिंताधारा मनीषर थिला जे माने अक्षम एमाने कौन सी जिनस करें मैंने संसार गोटे बोझ हिसाब से आछि मात्र सत हो पारे जो मैंने बुझी नहांती जे तांकपाई शारीरिक अवस्था बहुत कष्टदायक एवं जी भिन्नक्षम व्यक्ति अच्छी तापाई भी अन्य मैंने शारीरिक कष्ट पाई मानसिक कष्ट पाई आर्थिक भी बहुत क्षेत्र में कष्टसाध्य अटे सामाजिक सामाजिक क्षेत्र में भी से जिनस अच्छी जदि कौन सी झियो भिन्नक्षम होइगले ताकु सहजे कि बाह करंती नि कि बाह दियंती भी ना तो सेटा आहुरी कष्टदायक किंतु या भितरे आ गोटे भी जिनस अछि सब क्षेत्र रे जदि आमे नेगेटिव देखिबा गोटे क्षेत्र एटा बहुत पॉजिटिव सेटा होछि आध्यात्मिक क्षेत्र जहाँ घरे कौन सी भिन्नक्षम व्यक्ति जन्म निए किंबा बंचिसी रहिछि से घरे दुख सुख भितर जो तारतम्य से ठीक से बुझी पारती से माने अन्य परिवार प्रति अन्य व्यक्ति प्रति अन्य भिन्नक्षम व्यक्ति प्रति बहुत संवेदन हूँ तो यहाँ जो आध्यात्मिक गुणवत्ता गोटे आसे परिवार रे सेटा बहुत रेयर एचिवमेंट मनीष जो सांसारिक सुखरे बहुत भल जिनस को भूली जाए निजर दायित्व को भूली जाए संसार प्रति निजर कर्तव्य को भूली जाए सामाजिक दायित्व बोध भूली जाए जदि कौन सी भिन्नक्षम व्यक्ति घरे जन्म हुए किंवा पड़ोसी रे जन्म हुए ताहले निजर जो स्थिति स्थापकता को से भल से बुझी पारे तो तेणुक कहा जाए जे भिन्नक्षम व्यक्ति एवं शिशु मैंने भगवान दूत भगवान दूत हिसाब से आसती तो आम आध्यात्मिकता को वृद्धि करती एवं भगवान कौन ईश्वर कौन गॉड कौन अल्लाह कौन से व्यक्ति भले बुझीपे जहाँ गोटे भिन्नक्षम व्यक्ति अच्छे
ଏବଂ ବିଶେଷ କରି ସେହି ଭିନ୍ନକ୍ଷମ ବ୍ୟକ୍ତି ଯିଏକି ଚାଲି ବୁଲି ପାରେନି, ତାର ସମସ୍ତ କାର୍ଯ୍ୟ ତାର ମା ବାପା ଭାଇ ଭଉଣୀ ସମସ୍ତେ ମିଶିକରି କରନ୍ତି। ଆଉ ସେହି ଘରେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ଥାଏ ପରିବାରରେ, ସେଇଟା ପ୍ରାୟତଃ ଅନ୍ୟ ଘରେ ଦେଖିବାକୁ ମିଳେ ନାହିଁ। କାହିଁକିନା ମଣିଷ ସବୁବେଳେ ସମ୍ବେଦନଶୀଳ ଏବଂ ଘରେ କୌଣସି ଭିନ୍ନକ୍ଷମ ବ୍ୟକ୍ତି ଜନ୍ମ ହେଲେ ଆହୁରି ସମ୍ବେଦନଶୀଳ ହୋଇଯାଆନ୍ତି। ତ ଏଇ ଯେଉଁ ଗୋଟେ ଭଲ ଜିନିଷଟାକୁ ଆମେ ଭୁଲିଯିବା କଥା ନୁହେଁ ଯେ ସେମାନେ ହେଉଛନ୍ତି ଭଗବାନଙ୍କର ଦୂତ ଏବଂ ସେମାନେ ଆମକୁ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି, ଏଇଟା କ୍ଲାସରୁମ୍ରେ କିମ୍ବା କୌଣସି ବହି ପୋଥୀ ବା ମାନେ ଅଫିସରେ କିମ୍ବା ସର୍କୁଲାର ଇନଷ୍ଟ୍ରକ୍ସନ୍ରେ ମିଳେ ନାହିଁ। ଏଇ ଗୋଟେ ରେୟାର୍ ଜିନିଷ ଏଇଟା। ତ ସେମାନଙ୍କୁ ଆମେ ଯଦି କୌଣସି ବି କୌଣସି ହିସାବରେ ତାଙ୍କର ଯେଉଁ ଫାକଲ୍ଟି ଠିକ୍ ଅଛି ତାକୁ ଯଦି ଆମେ ସକ୍ଷମ କରିପାରିବା, ତାହେଲେ ତ ସେମାନେ ଯେତେବେଳେ ଲୋକମାନଙ୍କ ସାଥିରେ ଆମର ଇଣ୍ଟରାକ୍ସନ୍ ହୁଏ ସେତେବେଳେ ଆମେ ଦେଖେ କି ବହୁତ ଲୋକ ଅଛନ୍ତି ଯାହା ପାଖରେ ଏବେ ବି ଆମେ ପହଞ୍ଚି ପାରେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ ଗୁଡ଼ାଏ ବହୁତ ସ୍କିମ୍ ଇମ୍ପ୍ଲିମେଣ୍ଟ ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସ୍କିମ୍ ଅଛି, କିନ୍ତୁ ତାହେଲେ ବି ଆମେ କେତେ ଷ୍ଟାଫ୍ ଅଛି କେତେ ଲୋକମାନେ ଅଛନ୍ତି ଯାହା ପାଖରେ ଆମେ ପହଞ୍ଚି ପାରେନି। ତ ତାକୁ ମନେ ରଖିକି ଆମେ ଏ ପ୍ରୋଗ୍ରାମ୍ର ଆମେ ଭାବିଲୁ କି ଏମିତି ଗୋଟେ ପ୍ରୋଗ୍ରାମ୍ ଆମେ କରିବୁ। ତାପରେ ବିକଜ୍ ଇଟ୍ ୱିଲ୍ ଇନଭଲ୍ଭ ଲଟ୍ ଅଫ୍ କୋପରେସନ୍ ଫ୍ରମ୍ ସିଟିଜନ୍ସ, ତାଙ୍କର ସାହାଯ୍ୟ ବିନା ଏଇଟା ହେଇପାରିବନି, ଏନ୍ ଜି ଓ ସାହାଯ୍ୟ ବିନା ଏଇଟା ହେଇପାରିବନି। ସେଥିପାଇଁ ଆମେ ଗୋଟେ ଏନ୍ ଜି ଓ ମାନଙ୍କୁ ବି ଆମେ ମିଟିଂ ଡାକିଥିଲୁ। ଆମେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି ତାଙ୍କୁ ବି ଆମେ କହିଥିଲୁ କି ତା ଭିତରେ ତାଙ୍କର ଲାଇନ୍ ଡିପାର୍ଟମେଣ୍ଟରେ ଏମିତି ଯଦି କିଏ ତାଙ୍କର ବେନିଫିସିରି ମାନେ ଏମିତି ଅଛନ୍ତି ଏଇ କ୍ୟାଟେଗରିରେ ପଡ଼ିବେ, ତ ସେମାନଙ୍କ ଦାୟିତ୍ୱ ସେମାନେ ନେବେ। ତା ସାଥିରେ ଗୋଟେ ଏନ୍ ଜି ଓକୁ ଆମେ ଟେକ୍ କରୁଛୁ। ସୋ ଦ ଷ୍ଟ୍ରକ୍ଚର୍ ଇଜ୍ ଲାଇକ୍ ଦ୍ୟାଟ୍ ୱି ହାଭ୍ ଇନ୍ ଡିଷ୍ଟ୍ରିକ୍ଟ ଏସ୍ ଏସ୍ ସି ପି ଡି ଡିପାର୍ଟମେଣ୍ଟ ୱୁଡ୍ ବି ଦି ନୋଡାଲ୍ ଅଫିସର୍ ଫର୍ ଦିସ୍ ଇନିସିଏଟିଭ୍ ଆଣ୍ଡ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ କନ୍ସର୍ଣ୍ଣ ଲାଇନ୍ ଡିପାର୍ଟମେଣ୍ଟ ଅଲଙ୍ଗ୍ ୱିଥ୍ ୱାନ୍ ଅର୍ ଟୁ ଏନ୍ ଜି ଓଜ୍ ଦେ ୱୁଡ୍ ୱାର୍କ ଦେ ୱୁଡ୍ ଇମ୍ପ୍ଲିମେଣ୍ଟ ଇନ୍ ଦ ଫିଲ୍ଡ ଆଣ୍ଡ ଦେନ୍ ଇଟ୍ ୱୁଡ୍ ବି ବ୍ରଟ୍ ଟୁ ଆର୍ ନୋଟିସ୍ ଆଣ୍ଡ ଇନ୍ ଦ ମନ୍ଥଲି ରିଭ୍ୟୁ ମିଟିଙ୍ଗ୍ ୱିଲ୍ ଟେକ୍ ଅଲ୍ ଦୋଜ୍ କେସେସ୍ ଆଣ୍ଡ ବିଫୋର୍ ଦ୍ୟାଟ୍ ୱି ୱିଲ୍ ରିଜଲ୍ଭ ହ୍ୱାଟ୍ ଏଭର୍ ମ୍ୟାକ୍ସିମମ୍ ବେନିଫିଟ୍ ୱି ୱୁଡ୍ ବି ଏବଲ୍ ଟୁ ଗିଭ୍ ଦେମ୍। ୱିଲ୍ ରିଚ୍ ଆଉଟ୍ ଟୁ ଦେମ୍ ଆଣ୍ଡ ୱିଲ୍ ଗିଭ୍ ଦୋଜ୍ ବେନିଫିଟ୍ ଟୁ ଦୋଜ୍ ବେନିଫିସିରିଜ୍ ହୁ ଆର୍ ଷ୍ଟିଲ୍ ଅନ୍ଟଚ୍ଡ ବାଇ ଆର୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ଆପଣମାନେ ଜାଣୁଛନ୍ତି ଗଭର୍ଣ୍ଣମେଣ୍ଟର ଏତେ ବୃହତ୍ ସ୍କିମ୍ ଗୁଡ଼ାଏ ଅଛି କି ସବୁ ଆପଣ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସବୁ ସବୁ ସିଟିଜେନ୍ ମାନଙ୍କ ପାଇଁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଉଛନ୍ତି। ତ ତାକୁ ଆଖେ ରଖିକି ଆମେ ଏଇଟା ଆରମ୍ଭ କରୁଛୁ। ଅର୍ ମୁଁ ଆଶା କରୁଛି କି ସମସ୍ତଙ୍କର ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି, ସମସ୍ତଙ୍କ ଯୋଗଦାନ ରହିବ। ଫର୍ ଇନ୍ଷ୍ଟେନ୍ସ ଆଇ ୱୁଡ଼୍ ଲାଇକ୍ ଟୁ ଟେଲ୍ ଦ୍ୟାଟ୍ ଏବେ ଆମେ ଡି ଆଡିକ୍ସନ୍ ପ୍ରୋଗ୍ରାମ୍ ଆମେ ଆରମ୍ଭ କରୁଛୁ। ଅଲରେଡ଼ି ୱି ହାଭ୍ ଟେକନ୍ 3-4 ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ଦ୍ୟାଟ୍। ଆମେ କେତେ ମା ମାନେ ଥିଲେ ଯେ କି ମଦ ବ୍ୟାପାର କରିଥିଲେ ତାଙ୍କୁ ନେଇକି ଆମେ କେମିତି ତାଙ୍କ ଲାଇଭଲିହୁଡ଼୍ ଆମେ ତାଙ୍କୁ ଅଲ୍ଟରନେଟ୍ ଲାଇଭଲିହୁଡ଼୍ ଆମେ ଦେବୁ, ସୋ ଦ୍ୟାଟ୍ ଦେ ୱୁଡ଼୍ ଷ୍ଟପ୍ ଡୁଇଙ୍ଗ ଦ୍ୟାଟ୍ ଆକ୍ଟିଭିଟି ୱିଚ୍ ଇଜ୍ ନଟ୍ ବେନିଫିସିଆଲ୍ ଫର୍ ଦେମ୍ ଏଜ୍ ଆଣ୍ଡ ସୋସାଇଟି ଏଜ୍ ଅ ହୋଲ୍। ତ ସେଇଟା ଆମେ ଏକ୍ସରସାଇଜ୍ ଡିପାର୍ଟମେଣ୍ଟକୁ ନେଇକି ଆମେ କରିଥିଲୁ, ସେଇଟା ସକ୍ସେସ୍ ବି ହେଇଛି। ତ ସିମିଲାର୍ଲି ଇନ୍ ଅଲ୍ ଦ ଅଦର୍ ଡିପାର୍ଟମେଣ୍ଟସ୍ ୱେୟାର୍ ଦେ ଆର୍ ଭଲନେରେବଲ୍ ସେକ୍ସନ୍ସ ଅନ୍ ଦ୍ୟାଟ୍ ବେସିସ୍ ୱି ହାଭ୍ ଅଲରେଡ଼ି ମେଡ୍ ୱାନ୍ ଆକ୍ସନ୍ ପ୍ଲାନ୍ ଆଣ୍ଡ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ମୋର ଗୋଟେ ରିକ୍ୱେଷ୍ଟ ରହୁଛି ଏନ୍ ଜି ଓ ପାର୍ଟନର୍ମାନଙ୍କ ପାଇଁ କି ସେମାନେ ବି ଯେତେ ଆମେ ଚେଷ୍ଟା କରୁଛୁ ତାଙ୍କର ସାହାଯ୍ୟ ବି ଆମକୁ ସେତିକି ଦରକାର ପଡ଼ିବ। ସେକେଣ୍ଡ ମାଇ ରିକ୍ୱେଷ୍ଟ ଇଜ୍ ଟୁ ଦି କନ୍ସର୍ଣ୍ଣ ଅଫିସର୍ସ କି ସେମାନଙ୍କୁ ବି ଏ ପ୍ରୋଗ୍ରାମକୁ ଆଗକୁ ନେଇକି ଯିବାର ଅଛି, ଦେ ଆର୍ ଦି ବ୍ୟାକ୍ବୋନ୍ ଅଫ୍ ଦିସ୍ ପ୍ରୋଗ୍ରାମ। ଥାର୍ଡ଼ ମୋର ରିକ୍ୱେଷ୍ଟ ଅଛି ସାମ୍ବାଦିକମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଟେଲିଭିଜନ ମିଡ଼ିଆ, କି ୟାକୁ ଟିକେ କେମିତି ଲୋକମାନଙ୍କ ପାଖରେ ଖବର ପହଞ୍ଚାଯିବ କି ଏମିତି ଗୋଟେ ପ୍ରୋଗ୍ରାମ ଆମେ କରୁଛୁ ଓ କେମିତି ସେମାନେ ଏଇ ପ୍ରୋଗ୍ରାମରେ ଲାଭ ପାଇପାରିବେ। ଆଇ ମୁଁ ଧନ୍ୟବାଦ ଦେଉଛି ଏସ୍ ଏସ୍ ସି ପି ଡି ଡିପାର୍ଟମେଣ୍ଟକୁ ଆଣ୍ଡ ଅଲଗା ସବୁ ଡିପାର୍ଟମେଣ୍ଟକୁ ଯେଉଁ ଏଇ ପ୍ରୋଗ୍ରାମକୁ ଆଗକୁ ନେଇକି ଯିବେ। ଧନ୍ୟବାଦ। ଧନ୍ୟବାଦ ସାର୍। ଆମର ଯେଉଁ ସକ୍ଷମ ସ୍କିମ୍ର ନ୍ୟୁଜ୍ ଲେଟର୍ ଆମେ ଉନ୍ମୋଚନ କରିବା, ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟ ସକ୍ଷମ ସ୍କିମ୍ର ବୁକ୍ଲେଟ୍କୁ
ବେଡ୍ରିଡ଼ିନ୍ ଅବସ୍ଥାରେ ରହିବ, କିଛି କରିପାରିବନି, ତେଣୁ ତାର ପ୍ରାଥମିକ କାର୍ଯ୍ୟ ହେଉଛି, ତାର ପ୍ରାଥମିକ କାମ ହେଉଛି ତାକୁ ଆଗ ଚଲେଇବା, ତାପରେ ତାକୁ ସ୍ୱାବଲମ୍ବୀ କରିବା। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ସାର୍ଙ୍କ ଜରିଆରେ ଆମେ ଜଷ୍ଟ ଶୁଭ ଉଦ୍ଘାଟନ କରିବା। ସାର୍ ଆପଣ ହଟେଇ ଯାଆନ୍ତୁ, ସେ ଲଗାବେ ଫିଟିଂ ହେଲା ତ ଠିକ। ଆରେ ବା, ଇଏ ବାବୁ ଦୁଇଟି ଗୋଡ଼ା ଆମ୍ପୁଟେସନ୍ ତ ଆମ ଅଫିସ୍କେ ଆସିଥିଲା, ତେଣୁ ଆମେ ପ୍ରଚେଷ୍ଟା କଲୁ ଯେ ଇଏ ଚାଲୁ, ତାପରେ ସେ ବି ଗୋଟେ ବିଜନେସ୍ କରୁଛି, ତ ତାଙ୍କୁ ଅନୁରୋଧ କରିବା, ତାଙ୍କ ମୁହଁରୁ ଦୀପଦ ଶୁଣିବା। ସାର୍ଙ୍କର ପାଖେ ଟିକେ ରହିଯାଉ, ହଁ ବାସ ଠିକ୍ ଅଛି। ତାଙ୍କୁ ଇଏ ଟିକେ ସେ ତାଙ୍କ ପରିବାର ନେଇ ବଞ୍ଚୁଛନ୍ତି, ଗୋଡ଼ କଟିଯିବା ଦ୍ୱାରା ସେ ବେସାହାରା ହେଇଯାଇଥିଲେ, ତାଙ୍କୁ ମଧ୍ୟ ଆମେ ଟେକ୍ଅପ୍ କରିଛୁ, ସେ ମଧ୍ୟ ସ୍ୱାବଲମ୍ବୀ, ସେ ମଧ୍ୟ ସକ୍ଷମ। ତାଙ୍କ ମୁହଁରୁ ମଧ୍ୟ ଆମେ ଦୁଇପଦ ଶୁଣିବା। ମୋ ନାଁ ଭୁରନ ସାହାନି, ମୁଁ ଗୋଟେ ବିହାରୀ, ଆଉ ମୋ ମା ବାପା ଏଠି ମିନିମମ 100 ବର୍ଷ ଉପରେ ରହିଲେଣି, ଆଉ ମୁଁ ଏମିତି ବେପାର କରିବାର ଥିଲା, ଆଉ ଏକ୍ସିଡେଣ୍ଟ ହେଲା ପରେ ଖାଲି ଖାଲି ବସିକିରି ଥିଲେ, ଆଉ ଆଜ୍ଞାଙ୍କୁ ତାକୁ ସେଇ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ମୋତେ ଟିକେ ସାଧା କଲେ, ବଣ୍ଟନ କରିବା, ମୁଁ ନାଁ ଡାକିବି, ଆପଣମାନେ ଆସିବେ। ଲିଙ୍ଗରାଜ ବାଗ, ଲିଙ୍ଗରାଜ ବାଗ ସୀମା ଦେବାଶିଷ ଜାଲ ଦେବାଶିଷ ଜାଲ ଖଟା ସୁନା ଲିଲିମା ଷଣ୍ଡ ଅଛନ୍ତି, ରୁଦ୍ରକାଣ୍ଡ ଟିକିରାଣୀ ସୋହେଲା ଦିଲେଶ୍ୱରୀ ସାହୁ ରେଷ୍ଟ ସାର୍ଟିଫିକେଟ ଗୁଡ଼ାକ ଆମେ ବାଣ୍ଟିଦେବା। ଆମର ସିକିଲ ସେଲ୍ ଆମେ ଥାଲା ସମୟରେ ଅନ୍ତର୍ଭୁକ୍ତ ଅଟନ୍ତି, ତେଣୁ ପ୍ରାଥମିକ କୌଣସି ସରକାରୀ ସୁବିଧା ପାଇବା ଇମ୍ପ୍ଲିମେଣ୍ଟ କରିବୁ, ତ
ଆମେ ଅନୁରୋଧ କରିବୁ ଯେ ମଚାସୀନ ଅତିଥି ବୃନ୍ଦମାନଙ୍କ ଦ୍ୱାରା ଆଜିର ଏହି ଶୁଭ ଦିବସରେ ଆମେ କିଛି ସିକିଲ୍ ସେଲ୍ ଥାଲାସେମିଆ ସାର୍ଟିଫିକେଟ୍ ବଣ୍ଟନ କରିବା ସାର୍।